ଦୁର୍ନୀତିର ଗନ୍ତାଘର ପାଲଟିଛି ଭୋଗରାଇ ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଘୋଟାଲା। ଏଠି ମାଳମାଳ ଦୁର୍ନୀତି, ବହୁ ପ୍ରକଳ୍ପର କାମ ନ କରି ଅଧପନ୍ତରିଆ କାମ କରି ଟଙ୍କା ଆତ୍ମସାତ କରିବାର ଲମ୍ବା ତାଲିକା। ସ୍କୁଲ ପଡ଼ିଆ, ପୋଖରୀ ସୌନ୍ଦର୍ଯ୍ୟକରଣ, ପ୍ଲାଣ୍ଟେସନ, ରାସ୍ତା ନିର୍ମାଣ, ମୋ ବଗିଚା ଫୋଡର କଲ୍ଟିଭେସନ, ଘାସ ଚକଡ଼ି ବସେଇବା, ଏପରି 39ରୁ ଅଧିକ ପ୍ରକଳ୍ପ ନାମରେ ସରକାରୀ ଯୋଜନାର ଟଙ୍କା ଆତ୍ମସାତ ହୋଇଛି। ବହୁ ପ୍ରକଳ୍ପ କାର୍ଯ୍ୟ କେବଳ କାଗଜ କଲମରେ ହିଁ ହୋଇଛି, କିନ୍ତୁ ବାସ୍ତବରେ କାର୍ଯ୍ୟ ଶୂନ। ଆଉ କିଛି କାମ ଅଧପନ୍ତରିଆ କରି ଟଙ୍କା ଚଳୁ କରିଛନ୍ତି ବିଭାଗୀୟ ଅଧିକାରୀ। ଆଉ କୌଣସି ସ୍ଥାନରେ କାର୍ଯ୍ୟର ଫଳକର ବିନ୍ଦୁ ବିସର୍ଗ ହିଁ ନାହିଁ। ଗୋପୀନାଥପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତିର ଅନ୍ଲାଇନ୍ ତଥ୍ୟ ପାଇଲା ପରେ ଛାନିଆ ହୋଇପଡ଼ିଛନ୍ତି ପଞ୍ଚାୟତବାସୀ। ଥରେ ଭଲ କରି ନଜର ପକାନ୍ତୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୋପୀନାଥପୁର ପଞ୍ଚାୟତବାସୀ ଦେଇଥିବା ଏହି ଦରଖାସ୍ତ ଉପରେ। ସିଧା ସିଧା ଅଭିଯୋଗ କରିଛନ୍ତି 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଥିବା କଥା। ଆଉ ସିଧାସଳଖ ଜିଆର୍ଏସ୍ ଏବଂ ଏପିଏଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ଲୋକେ। ସାଧାରଣତଃ ଏନର୍ଜି ଏମ୍ଜି ଏନର୍ଜି ଯେଉଁ କାମ ଦିଆଯାଏ କେନ୍ଦ୍ର ସରକାର ଦିଅନ୍ତି, ଏଇଥିପାଇଁ ଆପଣ ଗ୍ରାମୀଣ ଓଡ଼ିଶାରେ ଲୋକଙ୍କର ଆପଣଙ୍କର ଆପାତତଃ କିଛି ନହେଲେ ହ୍ୟାଣ୍ଡ ଟୁ ମାଉଥ୍ ଖାଇକି ବଞ୍ଚିବା ପାଇଁ ଆପଣଙ୍କର ଦିଅନ୍ତି। କାରଣ ଯେଉଁଭଳି ଅବସ୍ଥା ଗତ 3 ବର୍ଷ ଧରି ପୁରା ପୃଥିବୀର ଆର୍ଥିକ ମାନଦଣ୍ଡକୁ ଭାଙ୍ଗି ଦେଇଥିଲା ବେଳେ କୋଭିଡ଼, ସେତିକିବେଳେ ଆପଣଙ୍କୁ ଦିଆଯାଇଛି ଯେ ଗ୍ରାମୀଣ ଓଡ଼ିଶା ଲୋକ ଆପାତତଃ ଖାଇକି ବଞ୍ଚିବେ। କିନ୍ତୁ ସେ ଅର୍ଥ ଯଦି ଆପଣଙ୍କର 2-4 ଜଣଙ୍କ ପକେଟ୍କୁ ଯାଏ, ହଜାର ହଜାର ଲୋକଙ୍କର ଅର୍ଥ, ତାହେଲେ ଆପଣଙ୍କର ସେଇଟା ଦୁର୍ନୀତି। କାମ ଆପଣ ହେଇନାହିଁ, କିନ୍ତୁ ଆପଣ ବିଲ୍ ହେଇଯାଇଛି, ଯେ ବାବଦରେ ଆପଣମାନେ ମଧ୍ୟ କିଛି ତଦାରଖ କରି ତଦନ୍ତ କରି ଦେଖିଲେଣି ଏବଂ ଆପଣଙ୍କର ଆହୁରି ଦେଖିବେ, ଆହୁରି ଆଗକୁ ବାହାରିବ ଯେତିକି ଆପଣ ୟା ଉପରେ ଆପଣ ଅଧିକ ତର୍ଜମା ହେବ ବାହାରିବ। ମୁଁ ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି, ଏଇ ଗୋପୀନାଥପୁର ପଞ୍ଚାୟତରେ ଯେଉଁଭଳି ଭାବରେ ଘଟଣା ହେଇଛି ତାକୁ ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଦରକାର ହେଲେ ଆମେ କୋର୍ଟକୁ ଯିବୁ। ବର୍ତ୍ତମାନ ସୁଦ୍ଧା ଆମ ଜାଣିବାରେ 46 ଲକ୍ଷ ଟଙ୍କା ଘୋଟାଲା ହେଇଛି, କାମ କିଛି ହେଇଛି, କିଛି ହେଇନି। କେଉଁ କେଉଁ ପ୍ରୋଜେକ୍ଟରେ ଘୋଟାଲା ହେଇଛି? ଆପଣଙ୍କର ପ୍ଲାଣ୍ଟେସନରେ ନିଜେ ସରପଞ୍ଚ ଏବଂ ତାଙ୍କ ସ୍ତ୍ରୀ ସଙ୍ଗୀତା ଘୋଷ ସେ ନିଜେ ତାଙ୍କ ଜାଗାରେ ଲଗେଇଛନ୍ତି, ଯେଉଁଟାକି ଆମେ କେହି ଜାଣିନୁ, ସେଇଟା ପଞ୍ଚାୟତର ଜିନିଷ। କେଉଁଠି କାମ ଅଧା ପକାଇ ବିଲ୍ ହୋଇଛି ତ କେଉଁଠି କାମ ନ କରି ଟଙ୍କା ଚଳୁ କରିଛନ୍ତି। ଅନ୍ଲାଇନ୍ରୁ ମିଳିଥିବା ଏହି ତଥ୍ୟ କହୁଛି, ଗୋପୀନାଥପୁର ପଞ୍ଚାୟତରେ 2020-21 ଆର୍ଥିକ ବର୍ଷ ସମେତ ଚଳିତ 2022-23 ଆର୍ଥିକ ବର୍ଷର ଏହି ପଞ୍ଚାୟତରେ ମନରେଗା ଯୋଜନାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ବେଳେ 2021-22 ମସିହାରେ ହୋଇଥିବା କାର୍ଯ୍ୟର ବକେୟା ବିଲ୍ ଏବଂ ଚଳିତ ଏପ୍ରିଲ୍ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟର ବିଲ୍ ବାବଦକୁ ମୋଟ 46,46,876 ଟଙ୍କା ଦୁର୍ନୀତିର ଅଭିଯୋଗ ହୋଇଛି। ତେବେ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ବହୁ ପ୍ରକଳ୍ପର କାର୍ଯ୍ୟ ଅଧାପନ୍ତରିଆ ଥାଇ ସମସ୍ତ ବିଲ୍ ପୈଠ ହୋଇଥିବା ବେଳେ ଅନେକ ପ୍ରକଳ୍ପ ଆଦ୍ୟ ନ ହୋଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ମୋର ଆଗାମୀ ଯେଉଁ ଏନ୍ଆର୍ଜିଏସ୍ ବାବଦରେ ମୁଁ ଆମର ଗାଁରେ ଏକା ଗୋଟେ ଚଣ୍ଡୀ ପୋଖରୀ ଏନ୍ଆର୍ଜିଏସ୍ ଥ୍ରୋରୁ ଆସିଥିଲା ଏବଂ ଆମେ ସେଇଟା ଜାଣିନୁ କେଉଁ ଥ୍ରୋରୁ ଆସି କିଏ କରୁଛନ୍ତି ଜାଣିନୁ। ଆମେ ଦେଖିଲୁ 4-5 ଜଣ ଲୋକ ତାକୁ ଟିକିଏ ତାଳାତାଳି କରୁଛନ୍ତି, ହାଣାହାଣି କରୁଛନ୍ତି। ତାପରେ ତାକୁ ପଚାରିଲା ପରେ ବି ସେ କୌଣସି ଉତ୍ତର ଦେଲେ ନାହିଁ। ଆମେ ଏନ୍ଆର୍ଜିଏସ୍ ବାବଦ ତାପରେ ଆମେ ଏନ୍ଆର୍ଜିଏସ୍ ମାର୍ଫତରେ ଯେଉଁ ରୁହନ୍ତି ଏନ୍ଆର୍ଜିଏସ୍ ମାର୍ଫତରେ ଗାଁରେ ରୁହନ୍ତି ଗାଁ ସେଖି, ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଆମେ ସେଇଟା ଆର୍ଟିଆଇ ମଗେଇଲେ 2-3 ଥର ଆମେ ଟ୍ରାଏ କଲେ ଇଡ଼ି ମାଧ୍ୟମ ଦେଇକରି ଏବଂ ଡାଇରେକ୍ଟ ଭିଡ଼ିଓ ମାଧ୍ୟମ ଦେଇ ଦେଲା ପରେ ବି ଆମକୁ ସେ ଦେଲେ ନାହିଁ ଏବଂ ପରବର୍ତ୍ତୀ ଆମେ ସେଇଟା ଇଏ କରି ଆମର ସାଇଡ଼୍ରୁ ସେଇଟା ଇଏ କରି ଦେଖିଲା ବେଳକୁ ସେଇଟା 5 ଲକ୍ଷ ଟଙ୍କା ଆମାଉଣ୍ଟ ସେଇଟା ତାଙ୍କର ସେଇ ସ୍କିମ୍ଟା କିନ୍ତୁ ଦେଖିଲା ବେଳକୁ 5 ଲକ୍ଷ ତ ଛାଡ଼ 5,000 ଟଙ୍କାର ବି କାମ ହେଇନାହିଁ। ସେଠି କିଛି ସୂଚନା ଫଳକ ଲାଗିଛି କି? ଆଜ୍ଞା, ଫଳ କିଛି ନାହିଁ ଏବଂ ଫଳକ ଲାଗିଥିଲେ ଆମେ ସେଇଟା ଟିକିଏ ଆମର ଇଏ ହେଇଥାନ୍ତା ଯେ ହଁ ଏତେ, କିନ୍ତୁ ସେଇଟା କିଛି ନାହିଁ। କିନ୍ତୁ ପରବର୍ତ୍ତୀ ଆମେ ସେଇଟା ଜାଣିବାକୁ ପାଇଲୁ ଯେ ମାନେ ସାଇଡ଼୍ରୁ ଆମେ ଇଏ କରି ଜାଣିଲୁ ବୋଲି 5 ଲକ୍ଷ ଟଙ୍କା, କିନ୍ତୁ 5 ଲକ୍ଷ ଟଙ୍କା ଛାଡ଼ 25,000 ଟଙ୍କାର ବି ସେଇଟା କାମ ହେଇନାହିଁ। ଦୁର୍ନୀତିର ତଦନ୍ତ ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ମୋ ପାଖରେ ଅଭିଯୋଗ ଆସିଛି, ତଦନ୍ତ କରାଯିବ ଓ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଇନକ୍ୱାରି ହେବ, ଅଭିଯୋଗ ତ ଏବେ ଆସିଛି, ତାର ଇନକ୍ୱାରି ହେବ, ଯଦି ଦୁର୍ନୀତି ହେଇଛି ତ କାର୍ଯ୍ୟାନୁଷ୍ଠାନ ହେବ।
ସେଇଟା ଦେଖିବାକୁ ପଡ଼ିବ। ଏବେ ଆଜି ହିଁ ତାହାର ଅଭିଯୋଗ ଆସିଛି ମୋର ପାଖରେ, ଏବେ ଆସିଥିଲି ଲୋକ, ତ ତାହାର ଇନକ୍ୱାରି ହେବ, ଇନକ୍ୱାରି ପରେ ଯେଉଁ ଜଣା ପଡ଼ିବ ସେମିତି କାର୍ଯ୍ୟାନୁଷ୍ଠାନ ହେବ। ସେ ମୁଁ ଜାଣିନି, ମେଲ୍ ଦ୍ୱାରା ଯଦି ଆସିଥିଲା ତ ସେ ମୋର ମାନେ ନାହିଁ, ବଟ୍ ଏବେ ଆସିଥିଲେ ସେ ଲୋକ, ତ ତାର ଇନକ୍ୱାରି ହେବ, ଇନକ୍ୱାରି ପରେ ଯେଉଁ ରିପୋର୍ଟ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଅନଲାଇନ୍ ତଥ୍ୟ ଦେଖିବା ପରେ ଗୋପୀନାଥପୁରବାସୀଙ୍କ ମନରେ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ତୁରନ୍ତ ଏହା ଉପରେ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।